ଟିକେ କୋବି କଷା ଖାଇବି ବୋଲି ଏତେ କାମ କରିବି ନା। ଦେଖ ଦେଖ ତାର ପୂର୍ବରୁ ଏ ପିଲା କଣ କରୁଛି। ଇଏ ତ ଆମ ଗଛରୁ ଲାଉ ଚୋରି କରି ନେଇଯାଉଛି। ଇଏ କଣ ଆମେ ମା ଝିଅ ଏଠି ଥାଇକି ବି। ଆରେ ନାଇଁ ନାଇଁ ସିଏ ପରା ଆମକୁ କହିକି ନଉଛି। ତ ସିଏ ତାର ଲାଉ ନେଇକି ପଳେଇଲା ପରେ ମୁଁ ଏପଟେ ଆସି ଦେଖିଲା ବେଳକୁ ମା କରୁଛି ପିଠା। ଆଉ ତାକୁ ଦେଖି ମୁଁ ପୁରା ଖୁସି ହେଇକି ଗଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିଦେଲି ପିଠା ଆସିକି ଖାଇବି ବୋଲି। ହେଲେ ତାରି ଭିତରେ ମୋ ବୋଉ ମୋତେ ବହୁତ ବଡ଼ ଦୁଃଖ ଦେଇଦେଲା। ଆଉ କହିଲା କି ଯା ବାପାଙ୍କର ପ୍ୟାଣ୍ଟ ସାର୍ଟ ଆଉ ଲୁଗାପଟା ପଡ଼ିଛି ସଫା କରିଦବୁ। ତ ମୁଁ କହିଲି Okay. ଆଉ କହିକି ଯାଇକି ପହଞ୍ଚିଗଲି ପୁରା ଅଣ୍ଟାରେ ଭିଡାଭିଡି କରିକି ଲୁଗା ସଫା କରିବା ପାଇଁ। ଆଉ ଆମ ଝିଆଣି ବହେ ମୋ ପାଖେ ଗଦେଇ ଦେଲା। ତାପରେ ସେ ମା ଝିଅ ତାଙ୍କର ପଳେଇଲେ ଆଉ ଲଢ଼ିବା ପାଇଁ ମୁଁ ଏକା। ତ ଏତେ ଜଲ୍ଦି ଲଢ଼ିଲି ଯେ ମାନେ 2 ଘଣ୍ଟା ଭିତରେ ସବୁ ସଫା କରିକି ପୁରା ଚକାଚକ୍ କରିଦେଲି। ଆଉ ଭାବିଲି ବାପାଙ୍କ ପ୍ୟାଣ୍ଟ ଏମିତି ଯେଉଁ ମୁଁ ଚେକ୍ କରୁନି, ଭାବିଲି 5 ଟଙ୍କା 10 ଟଙ୍କା ମିଳିଯିବ। ବିଶ୍ୱାସ କରନ୍ତୁ ଟଙ୍କାଟେ ବି ପାଇଲିନି। ତାପରେ ମୁଁ ମୋର ସଫା କରିକି ଆଣିକି ଏପଟେ ବନ୍ଧରେ ବହୁତ ଜୋରରେ ଖରା କରୁଥିଲା ତ ବନ୍ଧରେ ମୁଁ ଆଣିକି ଶୁଖେଇଦେଲି। ଆଉ କେତେ ଜିନିଷ ମୁଁ ସଫା କରିଛି ଦେଖନ୍ତୁ। ତାପରେ ଫାଇନାଲି ରାତିରେ ବନ୍ଧାକୋବି କଷା ଆଉ ରୁଟି ହେଲା। ଆଉ ମୁଁ ପୁରା ଖୁସି ହେଇଗଲି କାହିଁକିନା ଏଇ ଗୋଟା ହିଁ ମୋତେ ବହୁତ ଟେଷ୍ଟି ଲାଗେ ରୁଟି ସହିତ ଖାଇବା ପାଇଁ। ତାପରେ ମୁଁ ଖାଇ ଦେଇକି ଗଲି ଶୋଇବା ପାଇଁ। ସାଙ୍ଗମାନେ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି। ବାଏ। ଜୟ ଜଗନ୍ନାଥ।